ଜୟ ଜଗନ୍ନାଥ। ଆଜିର କବିତାଟି ମୋ ସ୍ୱର୍ଗତ ଜେଜେ ଶ୍ୱଶୁରଙ୍କ 129ତମ ଜୟନ୍ତୀ ଅବସରରେ ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ଜେଜେ ଏକାଧାରରେ ଜଣେ ଗୁଣୀ, ଜ୍ଞାନୀ, ମାନୀ, ଦାନୀ, ଧର୍ମପରାୟଣ ଓ ଏକ ସୁଶିକ୍ଷାବିତ୍ ଥିଲେ। ତେଣୁ ଆଜିର ପବିତ୍ର ଅକ୍ଷୟ ତୃତୀୟାରେ ତାଙ୍କୁ ସ୍ମରଣ କରି ନାତୁଣୀ ବୋହୂର ତାଙ୍କ ପାଇଁ ପଦେ ଅଧେ। ଜେଜେ, ତୁମ ସ୍ମୃତିରେ। ତୁମକୁ ମୁଁ ଜେଜେ ଦେଖି ନାହିଁ କେବେ, ଶୁଣିଛି ଅନେକ ଗାଥା। ସଶରୀରେ କେବେ ଦେଖି ନାହିଁ ବୋଲି ମନରେ ଜନ୍ମିଛି ବ୍ୟଥା। ଜେମା ଦେଇ ଗ୍ରାମ ମହାପାତ୍ର ବଂଶେ ଜନ୍ମ ଅମୃତ ଅକ୍ଷୟ ତୃତୀୟାରେ। ସେଥିପାଇଁ ତୁମେ ପୁଣ୍ୟବନ୍ତ ଜେଜେ, ଜେମା ଦେଇ ଜନ ମାନସରେ। ଗଢ଼ିଥିଲ ତୁମ ବିଶାଳ ସାମ୍ରାଜ୍ୟ ପତ୍ନୀ ଦୁର୍ଗାମଣି ସାଥେ, ଅଷ୍ଟପୁତ୍ର ଆଉ ତିନି କନ୍ୟା ତଥା ନାତି ନାତୁଣୀଙ୍କ ସମାବେଶେ। ଗ୍ରାମର ଉନ୍ନତି, ଜନଙ୍କୁ ସାହାଯ୍ୟ କରୁଥିଲ ମୁକ୍ତ ହସ୍ତେ। ଶିକ୍ଷା ଧର୍ମ କ୍ଷେତ୍ରେ ତୁମ ରହିଥିଲା ରୁଚି, ଜୀବନ୍ତ ଦୃଷ୍ଟାନ୍ତ ସଭିଙ୍କ ପାଶେ। ତୁମରି ଦାନ ଭୂମିରେ ଗଢ଼ା ସ୍ୱୟଂ ଶାସିତ ପ୍ରାଣନାଥ ମହାବିଦ୍ୟାଳୟ ଆଉ ଜୟୀ ରାଜଗୁରୁ ସରକାରୀ ଶିକ୍ଷାନୁଷ୍ଠାନ ତଥା ଗ୍ରାମ ମଧ୍ୟେ କେତେ ଗଢ଼ି ଉଠିଥିଲା ମଠ ଓ ମନ୍ଦିର, ଧର୍ମାନୁଷ୍ଠାନ। ତୁମରି ଦାନରେ ଗରିବ ଗୁରୁବା ପାଇଥିଲେ ଭୂମି ବାସ କରିବା ଆଶେ। ବାବୁ ଘର ବୋଲି କହୁଥିଲେ ଜନେ, ଦେଖି ତୁମ ବଡ଼ ପଣିଆ ବେଶେ। ତୁମ ଅସ୍ତନ୍ତେ ବଦଳି ଯାଇଛି ସାମ୍ରାଜ୍ୟର ଅଂଶ ବିଶେଷ। ଠିକ୍ ସେହିପରି ମନେ ହେଉଅଛି ବିଦେଶୀ ଶାସନେ ଓଡ଼ିଶାର ଖଣ୍ଡ ବିଖଣ୍ଡିତ ଅଞ୍ଚଳ ଅବଶେଷ। ଉଡ଼ିଛି କର୍ପୂର, ପଡ଼ିଛି ସେ କନା, ତଥାପି ତୁମ ଅନ୍ତେ, ତୁମ ନାମେ, ତୁମ ଦାମେ ମଦମତ ହୋଇ ଛାତି ଫୁଲାଇ ଚାଲିବାର ଅଯଥା ପ୍ରଚେଷ୍ଟା। ଆଶୀର୍ବାଦ ଥାଉ ସଭିଙ୍କୁ ତୁମର, ସ୍ୱର୍ଗତ ପ୍ରପିତାମହ ଶ୍ୱଶୁର। ସାର୍ଥକ ହୋଇଛି ତୁମ ନାମ, ସ୍ୱର୍ଗତ ଶ୍ରୀ ମୁରଲୀଧର ମହାପାତ୍ର।